ବିଚାରକୁ ଆସନରେ ବସିବୁ ତୁ ନା ଭାଇ ଭଲ ମନ୍ଦର ବିଚାର କରିବୁ ତୁ ନା ଭାଇ ନା ନା ଗପଶକ୍ତି ନା ଭାଇ ତୁମ ଭଳି ଦେବତା ଥାଉ ଥାଉ ମୁଁ କଣ ବିଚାର କରିପାରିବି ଭାଇ ହେ ଶକ୍ତି ତୋ ଭାଇଟା ନାଁରେ ଏତେ ବଡ ନିନ୍ଦା ଅପବାଦ ଉଠି ସାରିବା ପରେ ଭାଇ ତୁ ତ ମନକୁ ବୁଝେଇ ଦେ ତୋ ଭାଇଟା ଆଜି ସବୁଦିନ ପାଇଁ ମରିଯାଇଛି ଭାଇ ସମସ୍ତେ କହନ୍ତି ମୁଁ କାଳେ ମୋ ସ୍ତ୍ରୀ କଥାରେ ଉଠୁ ବସୁଏ ଏ ସମାଜ କିରେ ଏ ଦୁନିଆ କିରେ ଏ ମାଇ ବି ଭଲ କର ଶକ୍ତି ପଦ ପଡ଼ିଯା ଆଜି ତମର କି ବିଚାର କରିବ ଭାଇ ଏ ଶକ୍ତି ତୁମ ଭଳି ଭଗବାନଙ୍କର କି ବିଚାର ଲୋକ କହନ୍ତି ସ୍ତ୍ରୀ କଥାରେ ଉଠ ବସ ହଉଥିବା ମୋ ଭାଇର ହୃଦୟ ଭିତରେ ଗୋଟେ ମଣିଷ ପୁଣିଆ ଅଛି ଆରେ ସେଇ ମଣିଷ ପୁଣିଆକୁ ନେଇ ତୁ ଆଜି ମୋ ବିଚାର କର ଶକ୍ତି ମଣିଷ ପୁଣିଆ କହୁଛି ମଣିଷ ପଡ଼ିଆ କହୁଛି ତୁମେ ସବୁଦିନ ପାଇଁ ଆମ ପରିବାର ଠାରୁ ଅଲଗା ଚଉଦ ବର୍ଷ ପାଇଁ ନୁହଁ ସାରା ଜୀବନ ପାଇଁ ତୁମେ ଆମ ପରିବାର ଠାରୁ ଅଲଗା ହେଇଯାଅ ଭାଇ ଅଲଗା ହେଇଯାଅ ସେଦିନ ରାମଚନ୍ଦ୍ର ଚଉଦ ବର୍ଷ ପାଇଁ ବନବାସ ଯାଇଥିଲେ ପିତୃ ସତ୍ୟ ପାଳନ କରିବା ପାଇଁ କିନ୍ତୁ ଆଜି ଏ ରାମଚନ୍ଦ୍ର ବନବାସ ସବୁଦିନ ପାଇଥିଲେ ଏ ଲକ୍ଷ୍ମଣ ସିଂହର ମିଳାର ବିଶ୍ୱାସ ପାଇଁ ଯାଉ ଭାଇ ଚଲେଇ ଯାଅ ସବୁଦିନ ପାଇଁ ଆମ ପରିବାର ଅଲଗା ହେଇଯାଅ ଭାଇ ଆପଣଙ୍କ କଥା ଅତୀତ ବିଚାରକୁ ନେଇ ଏ ସତ୍ୟ ଧର୍ମପଦ ପରିଜା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉ ଏବେ ଏହାର ବିଚାର ତମେ କର ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ କରୁଟିଏ ବଖରା ବ୍ୟତୀତ ଜମି ବାଡ଼ି ବ୍ୟାଙ୍କ ବାଲାନ୍ସ କୋଉଥିରେ ବି ମୋର ଭାଗ ନାହିଁ କୋଉଥିରେ ବି ମୋର ଭାଗ ନାହିଁ ସବୁ ତ ତୁମ ଅର୍ଜିତ ସମ୍ପତ୍ତି ଭାଇ ସବୁ ଧ୍ୟାନ ଦେଇ ଚାଲିଯାଅ ତୁମ ଅର୍ଜିତ ଧ୍ୟାନ ଦିଆ ସମ୍ପତ୍ତିରେ ଆମେ ରାଜା ହୋଇ ବସିବୁ ମହାରାଜା ହୋଇ ବସିବୁ ଯାଅ ଭାଇ ଚାଲିଯାଅ ଆମ ପରିବାର ଠାରୁ ସବୁଦିନ ପାଇଁ ଅଲଗା ହେଇଯାଅ ଭାଇ ସବୁ
Oh,